ଦେଖନ୍ତୁ ମାମା ଘରେ ପଚୁଛନ୍ତି। ସରିଗଲା ଏଠି ବସିଛି, କେତେ ଝାଳ ବୋହୁଛି ଦେଖନ୍ତୁ, ପ୍ରବଳ ଗରମ। ଆଉ ଗାଧେଇନି, ଗାଧେଇବି, ମାଉସୀ ଗାଧୋଉଛନ୍ତି, ଇଏ ବଇଛି। ମାଉସୀ ଆଜି ପଣସ କଡ଼ା ତରକାରୀ କରିବା, ହେଲା ମୁଁ କାଟିଦେବି, କରିବା, ମୁଁ କରିବି, ମୁଁ କରିବି, ବୁଝିଲ। ଚୁଡ଼ା ଫୁଲିଯିବ, ଆଗ ଚୁଡ଼ା ଖାଇଦେ, ପଛେ ଭଜା ଖାଇବ, ବୁଝିଛ। ତାର ରୁଟି ଭଜା, ତାର ଚୁଡ଼ା, ଯେମିତି ହେଲେ ଖାଇବ। ଆଉ ଆମର ଚୁଡ଼ା ଚିନି, ମୋତେ ଲୋକ କହୁଛନ୍ତି ଚୁଡ଼ା ଖାଉଛୁ, କ'ଣ ଲାଗୁଛି ତତେ, ମୋ ଚୁଡ଼ା ଖାଇଲୁ? ଚୁଡ଼ା ଚିନି କଦଳୀ ନଡ଼ିଆ ପଡ଼ିବ, ଭଲ ଲାଗିବନି? ମିନିର ସାତ ଟଙ୍କା ନଡ଼ିଆକୁ ଖାଇଥାନ୍ତି ନା କାକା ଦା ହଉ, ନହେଲେ ଇଏ କରିକି ଚୁଡ଼ା ନଡ଼ିଆ କେଉଁଠୁ ଆସିଲା? ମିନି ଆଣିଲା ସାତଟା ନଡ଼ିଆ। ସାନ ଭାଇ ଛେନା କେଉଁଠୁ ଆଣନ୍ତି? ମିଠା ପିଲା ଆଣିଥିଲା, ବଢି ଦୁଇଟା ଆଣିଥିଲା, ଏତେ ଖଣ୍ଡ ହବ, ସାରୁ କିଲେ ଖଣ୍ଡେ ଭଲ ହବ। କ'ଣ ମୁଁ ଯଦି ମୋ ଭାଇକୁ ଜଣେଇଦେବି ମିନିକି ଦେଇକି ଆଇଛି ବୋଲି, ସାଙ୍ଗେ ସାଙ୍ଗେ ଜାଗୁ ମାଗିବାନି, ମୋର ପଛରେ ନାଁ ନ ହଉ, ଖର୍ଚ୍ଚ କରୁ ଅଭାବରେ। ଫ୍ରେଣ୍ଡସ୍ ନମସ୍କାର, କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଆଜିର ଫ୍ରେସ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇ ଆମର ସବୁ କାମ ସରିଗଲାଣି, ସକାଳୁ ସକାଳୁ ମାଉସୀ ତାଙ୍କର ବାସି କାମ ସାରିଦେଲେ, ଆଉ ମୁଁ ଘର ଫର ପୋଛି ଗାଧୁଆ ପାଧୁଆ ସରିଲାଣି, ଚୁଡ଼ା ଭରିକା ଖାଇଦେଲୁ, ଆଗକୁ ଚାଲ ରୋଷେଇ କରିବା। ଏଇଠି ଏଇ ଅପରାଜିତା ଫୁଲ ଫୁଟୁଛି, ଏଇଟା କେଉଁ ଫୁଲ? ଏଇ ଗଛଟା ଆମର ମରିଗଲା ବେଳେ ସେଇ ଯେଉଁ କୁଣ୍ଡରେ ଅଛି, ଏଇ ଫୁଲଟା ଏଇଟା କେଉଁ ଫୁଲ? ଭଲ ଫୁଲ, ଥଣ୍ଡାରେ ଅଛି, ଭଲ ଫୁଟିଲା, ଆମର ମରିଗଲା ଗଛ ଆମେ ବୁଝେଇ ପାରିଲେନି, ପାଣି ଦିଆ ତ ବନ୍ଦ କରିଦେଲି ଦିଦିନି। ମୋତେ କାଇଁ କାମୁଡ଼ିବ, ମୋତେ କାଇଁ କାମୁଡ଼ିବ, ମୋତେ କାଇଁ କାମୁଡ଼ିବ, ମୋତେ କାଇଁ କାମୁଡ଼ିବ, ଆଳୁ
କାଲୁ ଓ ଆମର ଗୋଟେ କୁକୁର ଥିଲା ବା ସବୁ କଥା ମାନିବ। ଏଇଟା ନାଲି ପିଜୁଳି ଗଛ, ନାଲି ପିଜୁଳି ଗଛ ମାନେ ଏତେ ଛୋଟରୁ ହଉଛି ନା, ପାଞ୍ଚ ଛଅଟା ହେଇଥିଲା ନାଲି ଫୁଲ ହେଇଥାନ୍ତା କି ଗୋଟେ ଫଳ ଫଳ ହେଇଥାନ୍ତା। ଇଏ ଆମ୍ବ ହବ, ଇଏ ଆମ୍ବଟି ବାଇଗଣ ଗଛ ବେଦନା ଗଛ ଚାଲ ଏଇଠୁ ଭେଣ୍ଡି ତୋଳିଥିଲେ ନା, ଏଇଠୁ ଭେଣ୍ଡି ତୋଳିଥିଲା ନା, ଲୋକ କ'ଣ ତତେ କହୁଛି ମାରିବ ବୋଲି, ତତେ ତତେ ମାରିବ ବୋଲି କହୁଛି, ଯଦି ଏଇନା ତତେ ବସି ବାଡ଼େଇଲା, ଯଦି ଛେଚି ଆସେ ଛେଚିଲ ଦେଖିଆ, ଏ ତାପରେ ବସିବ ନା, ଓଲା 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 ସେ ହାତ ଖଣ୍ଡିଆ ହେଲା କେମିତି ସେଇଟା ଏପଟଟା, ସ୍କୁଲରେ ମାଡ଼ଗୋଳ ହଉଛି ମୋ ମୋବାଇଲ ସେ ଦାଉରି ଭାବିଲା କଣ ହଉଛି, ସେ ଧରିକି ଆଉ ଗାମୁଛାକୁ ଧରିକି ଠିଆ ହେଇଛି, କାଳେ ଖସି ଯିବ ମାଲ, ଏଠି ବସ ଠିକ ଅଛି ଠିକ ଅଛି, ପବନ କାଟିଗଲେ ଭାତ ପୁରା ଠିକ ହେଇଯିବ, ଅରୁଆ ଭାତରେ ମୁଁ ଡିଗ୍ରୀ ହାସଲ କରୁଛି ଜାଣୁ, ଲଙ୍କା ନେଇଯିବା ତଳୁ ନୂଆ ଡାଲମାରେ ରାଗୁଆ ନା କଥା ଟିକେ, ମୋର ଲଙ୍କା ଦରକାର
ସେଦିନ ପାଠ ଆମ ପେଟ କୁକୁଠୁ ଗଲା, ମୋତେ ସଞ୍ଜ ଯାଙ୍କେ ବି ଭୋକ ଦେଖାଇଲାନି। ନୁହଁ କିଲୋ ଝିଅ, ଏ ଭାତ ଖରାପ ହେଇଛି? ମୋର ଟିକେ ଟାଣ ଭାତ ଖାଇବାକୁ ଅଭ୍ୟାସ, ଝୁଝୁ ଭାତ ପୁରା ଦେଖି ଯେଉଁ ଖାଦ୍ୟଟା ଖାଅ ବିଷ ହେଇଯାଏ। ଠାକୁରଙ୍କୁ କେମିତି ହବ? ଏବେ ତୁମେ ଯାଚିଲ କେହି ଅଇଁଠା କରିନଥିଲ, ତୁମର ହେଇଥିଲ ବାଛିଲ, ସବୁ ଯାହା ହେଇଥିବ ଆଇଁଷକୁ ଛାଡ଼ିଦେଲେ ସମସ୍ତେ ଟିକେ ଟିକେ ନେବ। ଯେଉଁ ଗୁଣ୍ଡାଟି ଛୋଟିଆକି ଧରିବ ସେ ଗୁଣ୍ଡାଟି ସମ୍ପୂର୍ଣ୍ଣ ବ୍ରହ୍ମ ଟେକି ଦେଇ ଖାଇଦେବ। ଏଇ ଫେସବୁକ୍ରେ ଲେଖିଥିଲା କେବଳ ଆଇଁଷ ଦିନ ଦେବନି। ମୋ ଶାଶୁ ଚାହା ଟିକେ ହେଲେ ବି ବୁଧ ପାଣି ପିଇବେ ବି ମୁଣ୍ଡ ଗୋଟେ ପିଇବେ ଯା ହଉ। ଦଳା ଟିକେ ନେବ କି ରାଗ ନେବୁ? ନା ମୋର ଅଛି, ଦେଖ ଏଇଠି ଦଉଛି ତାକୁ, ଏଇଠି ଦଉଛି ତାକୁ, ମୋର ଅଛି ଦେଖୁନା ସିଟ୍ ଖା। ରୁଚି କଥା କି କ'ଣ ଖାଇବୁ? ତୁ ପାଇବୁ ଖା ଫେଟ। ଆଉ ବାହାଘର ଚେହେରା ସ୍ଲିମ୍ କରି ରଖିବୁ? ନାଇଁ ଯେ ଅଧିକା ମୋଟା ହେଇଯାଉଛି ଦେଖୁଛ, ସମସ୍ତେ କହୁଛନ୍ତି ମୋରେ ତମେ କ'ଣ ମୋଟି? ବୟସ ଅନୁସାରେ ମୋତେ ମୋଟା ହେଇଯାଉଛି। ତୁ କ'ଣ ପଟେ ରୁଟି ଖାଇବାକୁ କହୁଛୁ? ଆଉ